ତାମିଲନାଡ଼ୁରେ 42,700 କୋଟି ଟଙ୍କା ନିବେଶ କରିବ ଆଦାନୀ ଗ୍ରୁପ୍। ତାମିଲନାଡ଼ୁ ଗ୍ଲୋବାଲ୍ ଇନ୍ଭେଷ୍ଟମେଣ୍ଟ ମିଟ୍ 2024ରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛି ଆଦାନୀ ଗ୍ରୁପ୍, ଯାହା ମଧ୍ୟରେ ରହିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର 24,500 କୋଟି ଟଙ୍କା। ଆସନ୍ତା 5-7 ବର୍ଷ ମଧ୍ୟରେ 24,500 କୋଟି ଟଙ୍କା ନିବେଶ କରିବ ଆଦାନୀ ଗ୍ରୀନ୍ ଏନର୍ଜି। ସେହିପରି ଆଦାନୀ କୋନେକ୍ସ ଆସନ୍ତା 7 ବର୍ଷରେ ହାଇପର୍ ସ୍କେଲ୍ ଡାଟା ସେଣ୍ଟର ପାଇଁ 13,200 କୋଟି ଟଙ୍କା ନିବେଶ କରିବ। ଏହାସହ ଅମ୍ବୁଜା ସିମେଣ୍ଟ ତା'ର ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ପାଇଁ ଆସନ୍ତା 5 ବର୍ଷରେ 3,500 କୋଟି ଟଙ୍କା ନିବେଶ କରିବ। ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ ଆସନ୍ତା 8 ବର୍ଷରେ 1,568 କୋଟି ଟଙ୍କା ନିବେଶ କରିବ। ଏମ୍ଓୟୁ ବେଳେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍, ତାମିଲନାଡ଼ୁ ଶିଳ୍ପମନ୍ତ୍ରୀ ଟିଆର୍ବି ରାଜା ଏବଂ ଆଦାନୀ ଗ୍ରୁପ୍ର ଆଦାନୀ ପୋର୍ଟ ଏଣ୍ଡ ଏସ୍ଇଜେଡ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ କରନ ଆଦାନୀ ଉପସ୍ଥିତ ଥିଲେ। ଏମ୍ଓୟୁ ପରେ କରନ ଆଦାନୀ କହିଛନ୍ତି, ଆଜିର ତାମିଲନାଡ଼ୁ ସ୍ଥିରତାର ଏକ ବଡ଼ ଉଦାହରଣ। ଏହାସହ ଏଠାରେ ଶିଳ୍ପ ପାଇଁ ଅନୁକୂଳ ପରିବେଶ, ଅତ୍ୟାଧୁନିକ ଭିତ୍ତିଭୂମି, ବ୍ୟବସାୟୀ ଅନୁକୂଳିତ ନୀତି ଏବଂ ଦକ୍ଷ ଅଫିସରମାନେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ଙ୍କ ନେତୃତ୍ୱରେ ତାମିଲନାଡ଼ୁ ଏକ ସାମାଜିକ ଏବଂ ଅର୍ଥନୈତିକ ପାୱାର ହବ୍ ହୋଇଛି। ପୋର୍ଟ ଏବଂ ଲଜିଷ୍ଟିକ୍ କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ ହେଉଛି ଆଦାନୀ ପୋର୍ଟ ଆଣ୍ଡ ସ୍ପେଶିଆଲ୍ ଇକୋନୋମିକ୍ ଜୋନ୍। ତାମିଲନାଡ଼ୁର କଟୁପଲି ଏବଂ ଏନୋର୍ରେ ଏହାର 2 ପୋର୍ଟ ରହିଛି। ତିରୁଭଲ୍ଲୁର ଜିଲ୍ଲାରେ ଏବେ ସୁଦ୍ଧା 3,733 କୋଟି ଟଙ୍କା ନିବେଶ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍। ତାମିଲନାଡ଼ୁରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଏହାର ପିଏସ୍ପି ପ୍ଲାଣ୍ଟ ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ଏନର୍ଜି ଷ୍ଟୋରେଜ୍ ସିଷ୍ଟମରେ ନିଜର ଉପସ୍ଥିତି ଜାହିର କରିସାରିଛି। ଥେନମଲାଇ, ଆଲେରି ଏବଂ ଆଲିଆର୍କୁ ନେଇ କମ୍ପାନୀ ତା'ର ମୋଟ ବିଜୁଳି ଉତ୍ପାଦନ କ୍ଷମତା 4,900 ମେଗାୱାଟ୍ କରିବାକୁ ଲକ୍ଷ୍ୟ ରଖିଛି। ଏହି ସ୍ୱଚ୍ଛ ଇନ୍ଧନ ପ୍ରକଳ୍ପ 4,400 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏଥିରେ ଆଦାନୀ ଗ୍ରୁପ୍ ପାଖାପାଖି 25,000 କୋଟି ଟଙ୍କା ନିବେଶ କରିବ। ଚେନ୍ନାଇରେ ଆଦାନୀ ଗ୍ରୁପ୍ ପକ୍ଷରୁ ଅତ୍ୟାଧୁନିକ ଡାଟା ସେଣ୍ଟର ଚାଲିଛି, ଯାହା ସିପକଟ୍ ଆଇଟି ପାର୍କ ନିକଟରେ ରହିଛି। ଏହା ରାଜ୍ୟର ପ୍ରତିଷ୍ଠିତ ଆଇଟି କ୍ଷେତ୍ରରେ ଆବଶ୍ୟକ ଡାଟା ଆବଶ୍ୟକତାକୁ ପୂରଣ କରୁଛି। 33 ମେଗାୱାଟ୍ କ୍ଷମତା ବିଶିଷ୍ଟ ଆଦାନୀ ଏଜ୍ କନେକ୍ସ ଡାଟା ସେଣ୍ଟର ସମ୍ପୂର୍ଣ୍ଣ ଭାବେ ରିନ୍ୟୁବଲ୍ ଏନର୍ଜି ଦ୍ୱାରା ପରିଚାଳିତ। ଏହି ଡାଟା ସେଣ୍ଟରକୁ 200 ମେଗାୱାଟ୍ କ୍ଷମତା ବିଶିଷ୍ଟ କରିବାକୁ ଆଦାନୀ ଗ୍ରୁପ୍ 13,200 କୋଟି ଟଙ୍କା ନିବେଶ କରିବ। ଅମ୍ବୁଜା ସିମେଣ୍ଟ ଏବଂ ଏସ୍ସିସି ସିମେଣ୍ଟ ବାର୍ଷିକ 1 ମିଲିୟନ୍ ଟନ୍ ଉତ୍ପାଦନ ପାଇଁ ତାମିଲନାଡ଼ୁରେ 550 କୋଟି ଟଙ୍କା ନିବେଶ କରିବ। ମଧୁକରାଇ, କଟୁପଲି ଏବଂ ଟୁଟିକରନ୍ ସିମେଣ୍ଟ ପ୍ଲାଣ୍ଟରେ ମୋଟ ବାର୍ଷିକ 14 ମିଲିୟନ୍ ମେଟ୍ରିକ୍ ଟନ୍ ସିମେଣ୍ଟ ଉତ୍ପାଦନ ପାଇଁ 3,500 କୋଟି ଟଙ୍କା ଖର୍ଚ୍ଚ କରିବ ଆଦାନୀ ଗ୍ରୁପ୍, ଯାହା ମଧ୍ୟରେ ମଧୁକରାଇରେ 2 ମିଲିୟନ୍ ଟନ୍, କଟୁପାଲି ଏବଂ ଟୁଟିକରନ୍ରେ 6 ମିଲିୟନ୍ ଟନ୍ ଲେଖାଏଁ ଉତ୍ପାଦନ କରାଯିବ। ଏହି ସବୁ ପ୍ଲାଣ୍ଟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ 5,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କୁଡାଲୋର ଏବଂ ତିରୁପୁର ଜିଲ୍ଲାର ସିଟି ଗ୍ୟାସ୍ ଆବଶ୍ୟକତା ପୂରଣ କରୁଛି ଆଦାନୀ ଗ୍ରୁପ୍। ବର୍ତ୍ତମାନ ଏହା 5,000 ଘରେ ସେବା ଯୋଗାଇ ଆସୁଛି। 180 କୋଟି ଟଙ୍କା ଖର୍ଚ୍ଚରେ କମ୍ପାନୀ ପକ୍ଷରୁ 100 କିଲୋମିଟର ପାଇପ୍ଲାଇନ୍ ବିଛାଯାଇଛି। ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ଏହାର ନିବେଶ ଆହୁରି ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।